କେତେ ସେ ଟମାଟ ଜୋର ଦେଖୁଛୁ ଟିକେ ରିମୋଟଟା ଦେ ନା ଦେବିନି ଆରେ ନ୍ୟୁଜଟା ଦେଖିବି ଦେ ଟିକେ ମନା କର ନା ଦେବିନି ମାନେ ଆରେ କିଏ ହଉଛୁ ମମି କହିଦେବି କହୁଛୁ କି ଅଜବ ପିଲାଟା ଗୋଟେ ଭାଇ ନମସ୍କାର ଭାଇ ପୁଅରେ ଦିବେ କ'ଣ ଟମାଟ ଜେରି ଭଳିଆ ଲାଗିପଡ଼ୁଛ ଭାଇ ଟମାଟ ଜେରି ଟିକେ କାର୍ଟୁନଟା ଦେଖେଇଦେବ ହା ଯା ଭାଇ ବସୁ ଭାଇ ବସୁ ସେ କ'ଣ ଏମିତି ରାଗି ପଡ଼ିଲା କ'ଣ ଟମାଟ ଜେରିଟା କ'ଣ ହବୁ ଆମେ ଟମାଟ ଜର ଦେଖିବା ପାଇବା ସେ ଟିଭି ସାମ୍ନା ଉଠୁନି ଆରେ ହଉ ଆଜିକାଲି ଦେଖୁନାହାନ୍ତି ଟମାଟ ଜରି ଦେଖିବା ପାଇଁ ସେ ଟିଭି ସାମ୍ନା କୁଆଡ଼ୁ ବି ଯାଉନି ଆରେ ରାଜେଶ ସେମିତିରେ ବି ଛୋଟ ଛୁଆଙ୍କର କାର୍ଟୁନ ଟିକେ ପସନ୍ଦ ଖାଲି ଛୋଟ ଛୁଆ ନୁହଁ ବର୍ତ୍ତମାନ କାର୍ଟୁନର ଚାହିଦା ଏତେ ବଢ଼ିଗଲାଣି ଯେ ଯୁବପିଢ଼ିଠୁ ନେଇକି ବୁଢ଼ା ବୁଢ଼ୀ ଯାଏ ସମସ୍ତଙ୍କର ପସନ୍ଦ ହଁ ହଉ ସୁରଜ ଆଉ କ'ଣ କାମ ଚାଲିଛି କ'ଣ ଆଉ ଚାଲିବ ଏ ଗୋଟେ ନ୍ୟାସନାଲ ଚ୍ୟାନେଲ କାମ କରୁଛି ଆଉ ମାନେ ଟେଲିଭିଜନ କାମ ହଁ ଯାଉ ଭାଇ ଶୁଣି ଖୁସି ଲାଗିଲା ଆଉ ମୋ କଥା କହିଲେ ତ ନ ସରେ ଭାଇ ଗ୍ରାଜୁଏସନ୍ ସାରିକି ଘରେ ବେକାର ହେଇ ବସିଛି ଗୋଟେ ଇଣ୍ଟରଭ୍ୟୁ ଘରେ ଗୋଟେ ଇଣ୍ଟରଭ୍ୟୁ ଦେଇ ଚାଲିଛି ହେଲେ ରିଜଲ୍ଟ ଭାଇ ଜିରୋ ହେଲେ ରାଜେଶ ମୁଁ ଯେଉଁ କାମ କରୁଛି ତୁ ବି ଚାହିଁଲେ ସେ କାମ କରିପାରିବୁ ଆଉ ଭଲ ଟଙ୍କା ରୋଜଗାର କରିବା ସହ ନେମ୍ ଆଣ୍ଡ ଫେମ୍ ବି କମେଇ ପାରିବୁ ହେଲେ କେମିତି ଆଚ୍ଛା ଭାଇ ତୁମେ ଏମିତି ଟିଭିରେ କିଏ କାମ କରୁଛ ଏଇ ଆମର କୁନା ଯେଉଁ ବର୍ତ୍ତମାନ କାର୍ଟୁନ ଦେଖୁଥିଲା ସେଇ କାମ ଏଇ କାର୍ଟୁନ ଚ୍ୟାନେଲ ଆରେ ଏସବୁର ଚାହିଦା ଆଗରୁ ଏତେ ନଥିଲା ଏବେ ଚାହିଦା ଧୀରେ ଧୀରେ ଏତେ ବଢ଼ିବାରେ ଲାଗିଛି ଯେ ଲୋକ ଖାଲି କାର୍ଟୁନର ସିରିଏଲ୍ ନୁହଁ ସିନେମା ଦେଖିବା ବି ପସନ୍ଦ କଲେଣି ଠିକ କଥା ଆଉ ଏକଦମ ଠିକ କଥା ଭାଇ ଆଉ ଏ ଆମ ଓଡ଼ିଆରେ କିଛି ଘରୋଇ ଚ୍ୟାନେଲ ୟୁଟ୍ୟୁବ କାହାଣୀ ଗଳ୍ପକୁ ନେଇକି କାର୍ଟୁନ ମାଧ୍ୟମରେ ଦେଖାଉଛନ୍ତି ମୁଁ ଦେଖିଛି ପରା ଆଚ୍ଛା ଭାଇ କୋଉଠି କଥା ପଚାରିବି କ'ଣ ସେଥିପାଇଁ କିଛି ଗୋଟେ କୋର୍ସ କରିବାକୁ ପଡ଼ିବ ହଁ ସେଥିପାଇଁ ତତେ ଟୁ ଡି ଆନିମେସନ୍ର କୋର୍ସ କରିବାକୁ ପଡ଼ିବ ଫିଲ୍ମ ମେକିଂରେ ଟୁ ଡି ଆନିମେସନ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ ଟୁ ଡି ଆନିମେସନ୍ ଫିଲ୍ମ ମେକିଂ ଭାଇ ବୁଝିଲା ଟିକେ ଡିଟେଲ୍ସରେ କହିଲ ଟୁ ଡି ଆନିମେସନ୍ ହେଲା ଆମେ ଆମର ଡ୍ରଇଂ ଥ୍ରୋରେ କିମ୍ବା କୌଣସି ଆନିମେସନ୍ ସଫ୍ଟୱେୟାର ଦ୍ୱାରା ଟୁ ଡି ଅବଜେକ୍ଟ କିମ୍ବା କୌଣସି କ୍ୟାରେକ୍ଟର ଯେତେବେଳେ ମୁଭମେଣ୍ଟ କରାଯାଏ ତାକୁ ଟୁ ଡି ଆନିମେସନ୍ କୁହାଯାଏ ଭାଇ ମୁଁ ବହୁତ ସାରା କାର୍ଟୁନ୍ ଫିଲ୍ମ ଦେଖିଛି ଯେମିତିକି ମିକି ମାଉସ୍ ଟମ୍ ଆଣ୍ଡ ଜେରି ଆଉ ଏଇ ଯେଉଁ ଛୋଟା ଭୀମ୍ ଭାଇ ଏସବୁ କ'ଣ ହଁ ଏସବୁ ଟୁ ଡି ଆନିମେସନ୍ର କାମ ତାହେଲେ ଭାଇ କୋର୍ସ ମୁଁ ନିଶ୍ଚୟ କରିବି ଭାଇ କେଉଁଠି କଲେ ଭଲ ହେବ ଯଦି ମୋତେ ପଚାରୁଛୁ ତାହେଲେ ମୁଁ କହିବି ତୁ ଏ କୋର୍ସ ଜିକାରେ କର କାହିଁକି ନା ଜିକାରେ ପାଠପଢ଼ା ଶୈଳୀ ଆଉ ତାର ପ୍ଲେସମେଣ୍ଟର ଫାସିଲିଟିଜ୍ ସବୁଠୁ ବଢ଼ିଆ ଭାଇ ଟୁ ଡି ଆଡମିସନ୍ କରିବା ପାଇଁ କ'ଣ ଜିକା ଭଲ ଇନଷ୍ଟିଚ୍ୟୁଟ୍ ଜିକାର ମାନେ ହେଲା ଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଆର୍ଟ ଯାହାକି ଜି ଟିଭି ଗ୍ରୁପ୍ ଦ୍ୱାରା ଅଲ୍ ଇଣ୍ଡିଆରେ କୋର୍ସ ପ୍ରୋଭାଇଡ଼୍ କରାଯାଉଛି ଭାଇ ଏ ଇନଷ୍ଟିଚ୍ୟୁଟ୍ କ'ଣ ଓଡ଼ିଶାରେ ଅଛି ହଁ ଏ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର ଭୁବନେଶ୍ୱରରେ ଅଛି ଯିଏକି ଦୀର୍ଘ 16 ବର୍ଷ ଧରି ଓଡ଼ିଶାର ସବୁ ଷ୍ଟୁଡେଣ୍ଟମାନଙ୍କୁ ଆନିମେସନ୍ର କୋର୍ସ ପ୍ରୋଭାଇଡ଼୍ କରି ଆସୁଛି ଭାଇ ଏଇ କୋର୍ସରେ କି କି ସୁବିଧା ମିଳୁଛି ଏଠି ଟୁ ଡି ଆନିମେସନ୍ର ସମସ୍ତ ପ୍ରକାର ଟେକ୍ନୋଲୋଜି ଯେମିତିକି ଆର୍ଟ ଲାଇଟ୍ ବକ୍ସ ଡିଜିଟାଲ ଲାଇଟ୍ ବୋର୍ଡ଼ ଦେନ୍ ତୁମର ରେକର୍ଡ଼ିଂ ମେସିନ୍ ଏବଂ ଡିଜିଟାଲ ପ୍ଲାଟଫର୍ମ ସବୁ ସୁବିଧା ଅଛି ଭାଇ ମୁଁ ଏବେ ଯାଇକି ଜିକା ଆଡ଼ମିସନ୍ କରିବି ନିଶ୍ଚୟ ନିଶ୍ଚୟ ଶୁଭାଶ୍ୟ ଶୀଘ୍ରମ୍ ଅପରଚୁନିଟି କମ୍ସ ଲାଇକ୍ ୱେଭ୍ ମୁଁ ତ ଚାନ୍ସ ମିସ୍ କରିବି ଆପଣମାନେ ଯଦି ଟୁ ଡି ଆଡମିସନ୍ ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଡେରି କାହିଁକି କରୁଛନ୍ତି ଏବେ ହିଁ ଜିକାକୁ ଯାଆନ୍ତୁ ଏବଂ ନିଜର ଆଡମିସନ୍ କରନ୍ତୁ ଏବଂ ବ୍ରାଇଟ୍ ଫ୍ୟୁଚର୍ ତିଆରି କରନ୍ତୁ